କାକେରା କରିବା ପାଇଁ ବର୍ତ୍ତମାନ ଆମେ ନଡ଼ିଆକୁ ଭଲ ଭାବରେ 200 ଗ୍ରାମ ଚିନି ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ତାକୁ ଭାଜିବା। ଭାଜି ସାରିବା ପରେ ତାକୁ ସାଇଡ଼ରେ ରଖିଦେଇ ଆଉ ଏକ କଡ଼େଇ ବସାଇ ତା ଦେହରେ 2 ଗ୍ଲାସ୍ ପାଣି ଦେବା, 300 ଗ୍ରାମ ଚିନି ଦେବା, ଟିକେ ମିକ୍ସ କରିଦେଇ 2ରୁ 3 ମିନିଟ୍ ଛାଡ଼ିଦେବା ଗରମ ହେବା ପାଇଁ। ତା ଦେହରେ ରଖିଥିବା ମଇଦାକୁ ପକାଇଦେବା। ପକାଇ ଦେଇ ସାରିବା ପରେ ତାକୁ ଏବେ ମିଶାଇ ଦେବା। ପୁରା ଶୁଖିଲା ହେବା ପର୍ଯ୍ୟନ୍ତ ପାଣି ଗୁରା ମରିବା ପର୍ଯ୍ୟନ୍ତ ମିଶାଉଥିବା। ପୁରା କାଠୁଆ ହେଇଗଲା ପରେ ତାକୁ ତଳକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇ ସାରିବା ପରେ ତାକୁ ଆଉ ଥରେ ଘାଣ୍ଟିବା। ଟିକେ ଥଣ୍ଡା ହେବା ପର୍ଯ୍ୟନ୍ତ ତାକୁ ରଖିଦେବା। ଟିକେ ଥଣ୍ଡା ହେଇଗଲା ପରେ ତାକୁ ହାତରେ ବେଳିବା, ଗୁଳା କରିବା। ଗୁଳା କରି ସାରିବା ପରେ ତାକୁ ଛୋଟ ଛୋଟ କରି ଏଇଭଳି ଭାବରେ ତିଆରି କରିବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ତିଆରି କରାଯାଉଛି। ଆପଣ ବି ଚାହିଁଲେ ଘରେ ଟ୍ରାଏ କରିପାରିବେ। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମଝିରେ ମଝିରେ ଟିକେ ହାତରେ ପାଣି ମାରି ଦେଉଥିବେ, କାହିଁକି ନା ପାଣି ନ ମାରିଲେ ମଇଦାଟା ହାତରେ ଲାଗିଯିବ।
ଏହିଭଳି ଭାବରେ ସବୁ କାକେରା କରିଦେବା। ଦେଖନ୍ତୁ ଏବେ ବର୍ତ୍ତମାନ ସବୁ କାକେରା ଆମର ରେଡ଼ି ହେଇଯାଇଛି। ଏବେ ୟାକୁ ତେଲରେ ଛାଣିଦେବା। ଗୋଟେ କଡ଼େଇରେ କିଛି ରିଫାଇନ୍ ତେଲ ଦେଇ ରଖିଥିବା କାକେରାକୁ ଛାଣିଦେବା। କାକେରା ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଗୋଟେ ପ୍ଲେଟରେ ବାହାର କରିଦେବା। ଏବେ ସବୁ କାକେରା ଆମର ଛଣା ହେଇଯାଇଛି। ଆପଣମାନେ ଏଇଭଳି ଭାବରେ ଘରେ କରନ୍ତୁ।
କରିକି ଟେଷ୍ଟ କରନ୍ତୁ ଆଉ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।